ଗୀତସଂହିତା 46 ଅଧ୍ୟାୟ ଏବଂ ବଚନ 1ରୁ 11 ପର୍ଯ୍ୟନ୍ତ। ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଓ ବଳ। ଆମ୍ଭେ ବିପଦ ସମୟରେ ତାଙ୍କର ସାହାୟ ପାଇପାରୁ। ଜଣେ ଯେତେବେଳେ ଭୂମି କମ୍ପତ ହୁଏ ଏବଂ ପର୍ବତ ସମୁଦ୍ରରେ ପଡ଼େ, ଆମ୍ଭେ ଭୟଭୀତ ହବେ ନାହିଁ। ଯେତେବେଳେ ସମୁଦ୍ର ଅଶାନ୍ତ ଓ ଅଧିକାର ହାଇଏ ଏବଂ ପର୍ବତଗୁଡ଼ିକ ଥରି ଉଠ, ତଥାପି ଆମ୍ଭେ ଭୟଭୀତ ହବେ ନାହିଁ। ଏପରି ଏକ ନଦୀ ଅଛି, ଯାହାର ପବିତ୍ର ଜଳଧାରା ସର୍ବୋପରିସ୍ଥ ପରମେଶ୍ୱରଙ୍କ ନଗରୀକୁ ଆନନ୍ଦିତ କରୁଛି। ପରମେଶ୍ୱର ଶହେ ନଗରୀରେ ବାସ କରନ୍ତି। ଏହା କବେ ବି ଧ୍ୱଂସ ପାଇବ ନାହିଁ। ପରମେଶ୍ୱର ଏପରିକି ସୂର୍ଯ୍ୟୋଦୟ ପୂର୍ବରୁ ସାହାୟ କରିବାକୁ ଉପସ୍ଥିତ ଥାନ୍ତି। ସଦାପ୍ରଭୁଙ୍କ ଚିତ୍କାର ଶୁଣି ରାଜମାନେ ଭୟରେ କମ୍ପି ଉଠନ୍ତି। ଶହେ ରାଜସବୁ ଭାଙ୍ଗି ପଡ଼ିବ ଏବଂ ପୃଥିବୀରେ ଭୂମିକମ୍ପ ହବେ। ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭ ସହିତ ଅଛନ୍ତି। ୟାକୁବର ପରମେଶ୍ୱର ଆମ୍ଭ ସମସ୍ତଙ୍କର ନିରାପଦର ସ୍ଥାନ ଅଟନ୍ତି। ସଦାପ୍ରଭୁ ସୃଷ୍ଟି କରିଥିବା ଶହେ ଆଶ୍ଚର୍ଯ୍ୟଜନକ ବସ୍ତୁକୁ ଦେଖ। ଏ ପୃଥିବୀର ବସ୍ତୁକୁ ସେ କିପରି ଧ୍ୱଂସ କରିପାରନ୍ତି? ସଦାପ୍ରଭୁ ଏ ପୃଥିବୀର ୟକୌଣସି ସ୍ଥାନରେ ଚାହିଁଲେ ଯୁଦ୍ଧ ବନ୍ଦ କରିପାରିବେ। ଯଦି ସେ ଚାହେଁ ସୈନିକର ଧନୁକୁ ଭାଙ୍ଗି ପାରିବେ। ସେ ବର୍ଚ୍ଛାକୁ ଖଣ୍ଡ ଖଣ୍ଡ କରିପାରିବେ। ସେ ଢାଲକୁ ପେଡ଼ି ଦେଇପାରିବେ। ପରମେଶ୍ୱର କହନ୍ତି, ଯୁଦ୍ଧ ବନ୍ଦ କର, ମନେରଖ ମୁଁ ହେଉଛି ପରମେଶ୍ୱର। ମୁଁ ରାଜମାନଙ୍କୁ ପରାସ୍ତ କରିଛି। ପୃଥିବୀକୁ ମୁଁ ନିୟନ୍ତ୍ରଣ କଲେ। ଶହେ ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭ ସହିତ ଅଛନ୍ତି। ୟାକୁବର ପରମେଶ୍ୱର ଆମ୍ଭ ସମସ୍ତଙ୍କ ନିରାପଦ ଆଶ୍ରୟସ୍ଥଳ। ଗୀତସଂହିତା 46 ଅଧ୍ୟାୟ ଏବଂ ବଚନ 1ରୁ 11 ପର୍ଯ୍ୟନ୍ତ।